ଖାଲି ପଶି ଯାଉଛନ୍ତି ଆଉ ଲୋକ ହଲ୍ରୁ ବାହାରୁ ନାହାନ୍ତି। ବାହାରିଲା ବେଳକୁ ତାଙ୍କ ହୃଦୟ ଭିତରେ ଓଡ଼ିଆ ସାହିତ୍ୟ ପ୍ରତି ଭଲ ପାଇବା, ଓଡ଼ିଆ ସଂସ୍କୃତି ପ୍ରତି ଭଲ ପାଇବା ଆଉ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ନେଇକି ଫେରୁଛନ୍ତି। ତ ମୁଁ ଅନୁରୋଧ କରିବି ଘାଟିକିଆ ଅଞ୍ଚଳର ସବୁ ମହିଳାମାନଙ୍କୁ, ଭାଇମାନଙ୍କୁ, ମଉସାମାନଙ୍କୁ, ମାଉସୀମାନଙ୍କୁ, ସମସ୍ତେ ଯିବେ, ଅନନ୍ତାକୁ ନିଜ ଜୀବନରେ 2 ଘଣ୍ଟା ଦେବେ। କାହିଁକିନା ଗୋଟେ ଏମିତି ମୌଳିକ କାହାଣୀ, ଆମର ଯିଏ ଭାଷାର ଯିଏ ବହୁତ ବଡ଼ ଗୋଟେ ପୁରୋଧା ବ୍ୟାସକବି ଫକୀର ମୋହନ ସେନାପତିଙ୍କର ସୁନ୍ଦର ଗୋଟେ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଏଟା ଲେଖା ହେଇଛି। ଗୋଟେ ମା ଆଉ ପୁଅର ଗୋଟେ ସମ୍ପର୍କକୁ ନେଇକି ସିନେମାଟି। ଗୋଟେ ବିଧବା ମା କେମିତି ତାର ପୁଅକୁ ମଣିଷ କରିଛି ଆଉ ସେ ଏମିତି ମଣିଷ କରିଛି ଯେ ସେ ପୁଅଟି ଦରକାର ପଡ଼ିଲେ ତା ମାଟି ପାଇଁ, ତା ମା ପାଇଁ, ତା ଗାଁ ପାଇଁ ଜୀବନ ବି ଦେଇ ଦେଇପାରେ। ସେ ପିଲାଟି ବହୁତ ବଦମାସ। ସେ ପିଲାଟି ଏତେ ଉତ୍ପାତ କରେ ଯେ ସବୁ ଲୋକଙ୍କ ଜିନା ହାରାମ କରିଦିଏ। କିନ୍ତୁ ଯେତେବେଳେ ମାଟି ଆଉ ମା ବିପଦରେ ପଡ଼ିଯାଏ, ତା ମା ତାକୁ ଏମିତି ଶିକ୍ଷା ଦେଇଛି ଯେ ସିଏ ପଛ ଘୁଞ୍ଚା ଦିଏନି। ତ ସେଇଭଳିଆ ଗୋଟେ ସୁନ୍ଦର କାହାଣୀ, ଦେବକୀ ଗୌଡ଼ୁଣୀ ମାର କାହାଣୀ, ଅନନ୍ତାର ତା ଜୀବନର କାହାଣୀ। ଆପଣମାନେ ନ ଦେଖିଲେ ଅନନ୍ତା ଟିକେ ଏକା ପଡ଼ିଯିବ। ଆପଣମାନେ ଯିବେ ତ? ସମସ୍ତେ ଯିବେ? ଆଉ ଟିକେ ଜୋରରେ ହଁ ଶୁଣିଲେ ଅନନ୍ତା ଖୁସି ହବ, ନହେଲେ ଆପଣଙ୍କ ବାଡ଼ିରେ ପଶିଯିବ, ଯାହା ରୋଷେଇ କରିଥିବେ ସବୁ ଖାଇଯିବ। ଯିବେ ତ? ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏଇ କ୍ଲବ ଏଭରେଷ୍ଟର ଭାଇମାନେ ଅଲରେଡି ଯାଇକି ଦେଖି ସାରିଲେଣି। ମୁଁ ତାଙ୍କୁ କହିଥିଲି ଯେ ଦେଖ, ତମ ପ୍ରୋଗ୍ରାମକୁ ମୁଁ ସେତେବେଳେ ଯିବି ଯେତେବେଳେ ତମେ ମୋ ସିନେମା ଦେଖିବାକୁ ଆସିବ। ମୁଁ ବହୁତ ଚାଲାକ। ମୁଁ କହିଥିଲି ବୋଲି ସେମାନେ ଯାଇଥିଲେ, ଯାଇକି ସିନେମା ଦେଖିଥିଲେ। ମୁଁ ସେଥିପାଇଁ କ୍ଲବର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ କ୍ଲବର ମେମ୍ବରମାନଙ୍କୁ ଆଉ ଥରେ ଦାୟିତ୍ୱ ଦେବି, ଟୋଟାଲି ଗାଁଟା କାଲି ଯେମିତି ହଲରେ ଥିବେ, ହେଲା? ଆଉ ଘାଟିକିଆର ଗୋଟେ ଯେମିତି ମାନେ ବଡ଼ ସେଲଫି, ଗୋଟେ ଫଟୋ ମୋତେ ହଲ୍ରୁ ଯେମିତି ଭାଇମାନେ ପଠେଇବେ, ତାହେଲେ ଯାଇକି ମୋତେ ଲାଗିବ ଯେ ହଁ, ମୋର ଘାଟିକିଆ ଲୋକମାନେ ମୋ ନିଜର। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ ଦେବି। ଆଶା କରିବି ଯେ ମହାପ୍ରଭୁ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବେ, ଆପଣଙ୍କର ପ୍ରତ୍ୟେକ ଦିନ ରଜ ଭଳିଆ ଖୁସି ଆଣିଦେବ। ଧନ୍ୟବାଦ ଅନନ୍ତା। କିନ୍ତୁ ଗୋଟେ ଅନୁରୋଧ ରହିବ, ଆପଣ କିଛି ସମୟ ଆମକୁ ଦେବେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଏକ ନାଟକ ପ୍ରସ୍ତୁତ ହୋଇଛି ଏଇ ରାଣ୍ଡିପୁଅ ଅନନ୍ତା ଉପରେ, ନାଟକ ବିଭାଗ ଦ୍ୱାରା। ତେଣୁ ଆପଣ କିଛି ସମୟ ଦେଇକି ସେ ନାଟକଟିକୁ ଦେଖିବେ, ଅନୁରୋଧ ଆମ ତରଫରୁ। ନିଶ୍ଚିତ। ଏଇଟା ପ୍ରକୃତରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଯେ ସିନେମା ହଲ୍ରେ ଚାଲିଛି ରାଣ୍ଡିପୁଅ ଅନନ୍ତା ଆଉ ଆଜି ସଙ୍ଗୀତ ନାଟକ ମହାବିଦ୍ୟାଳୟର ସବୁ ନାଟକ ବିଭାଗର ଷ୍ଟୁଡେଣ୍ଟସ୍ ମାନେ ରାଣ୍ଡିପୁଅ ଅନନ୍ତାକୁ ଏଇଠି ମଞ୍ଚ ଉପରେ କରୁଛନ୍ତି। ଏଇଟା କୋଉଠି ନା କୋଉଠି ବ୍ୟାସକବିଙ୍କର ଆଶୀର୍ବାଦ। ଆମର ଯିଏ ଭାଷାର ଯିଏ ଯେତେବେଳେ